ଆମେ ଅନ୍ୟ ସହିତ କଥାବାର୍ତ୍ତା ହେଲାବେଳେ, ଭାବର ଆଦାନ ପ୍ରଦାନ କଲାବେଳେ ଆମ କଥାରେ ମଧୁରତା ରହିବା ଦରକାର। ଆମେ ନମ୍ରତାର ସହିତ କଥା ପଦେ କହିବା ଦରକାର। ସାମ୍ନାବାଲା ଛୋଟ ହଉ କି ବଡ଼ ହଉ, ଧନୀ ହଉ କି ଗରିବ ହଉ, ପର ହଉ କି ଆପଣାର ହଉ, ଆମେ ବୁଝି ବିଚାରି ଶବ୍ଦ ପ୍ରୟୋଗ କରିବା ଦରକାର। ଆମ କଥାରେ ଆମେ ମଧୁରତା ରଖିବା ସହିତ ଆମେ ନମ୍ରତା ପୂର୍ବକ କଥା ପଦେ କହିବା ଦରକାର। ମଧୁର କଥା ପଦେ କହିଦେଲେ ଆମର ହଉନଥିବା କାମ ହେଇଯାଏ। କଟୁ ଶବ୍ଦ ବ୍ୟବହାର କରିବା ଦ୍ୱାରା ହଉଥିବା କାମ ବି ଆମର ଅଟକିଯାଏ। ଯଦି କାହାକୁ ଡାଇବେଟିସ୍ ହେଇଛି, ଡକ୍ଟର ତାକୁ ମିଠା ନ ଖାଇବା ପାଇଁ କହନ୍ତି। କୋଉ ଡକ୍ଟର କେବେ କହନ୍ତି ନାହିଁ, ତମେ ମିଠା କଥା କହିବନି ବୋଲି। ଅନ୍ୟ ପାଖରେ ଆଦରଣୀୟ ହେବା ପାଇଁ ହେଲେ, ଅନ୍ୟ ପାଖରେ ସମ୍ମାନୀୟ ହେବା ପାଇଁ ହେଲେ ଆମେ ଟିକେ ମିଠା ଶବ୍ଦ ବ୍ୟବହାର କରିବା ଦରକାର।